ସମସ୍ତେ ତ ଦେଖିଲେ, ପୁରା ବିଶ୍ୱ ଦେଖିଲା, ଦୁଃଖଦ ଶବ୍ଦ ବି ନାହିଁ ତାଠୁ ବେଶୀ ଯଦି କିଛି ଅଛି, ମାନେ ଅତି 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 ଲଜ୍ଜା ଶର୍ମଜନକ। ଆଉ ମୁଁ କାଲି ରାତି ବି କହିଲି ଗୋଟେ ଟିଭି ଚ୍ୟାନେଲରେ ଯେ ମୁଁ ବହୁତ ଡ୍ରାମା ଦେଖିଛି, ବହୁତ ନୌଟଙ୍କି ଦେଖିଛି, ଆମର ଯେତେ ସବୁ ଡ୍ରାମାଟିକ୍ ଫର୍ମସ୍ ଅଫ୍ ଇଣ୍ଡିଆ, ଏଇ ଯାହା ହେଲା ରାଜ୍ୟସଭାରେ, ଏଇ ରକମ ମୁଁ ନୌଟଙ୍କି ଡ୍ରାମା କେବେ ଦେଖିନାହିଁ। କଦର ତାର ଯେତେ ନିନ୍ଦା କରିବାକୁ ଉଚିତ ସେ କରିବା, ଆଣ୍ଡ ଇଟ୍ ଶୁଡ଼୍ ନଟ୍ ହ୍ୟାପନ୍ ଅଗେନ୍। ଆଉ ଆଉ ଗୋଟେ ଯେ rules must apply, rules of behavior must apply across the party।